ଯେତେବେଳେ ସମସ୍ତେ ଭାବିଥିଲେ ଟିମ୍ ଇଣ୍ଡିଆ ଫସି ଯାଇଛି ବୋଲି ସେତେବେଳେ ବିରାଟ କୋହଲି ଏବଂ ସରଫରାଜ ଖାନଙ୍କ ଶୋ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା। ଦୁହେଁ ଏମିତି ବ୍ୟାଟିଂ କରିଥିଲେ ଯେ କିଛି ସମୟ ମଧ୍ୟରେ ନ୍ୟୁଜିଲାଣ୍ଡ ଦେଇଥିବା ଲିଡ୍ ଭାରତକୁ ଛୋଟ ଲାଗିବାକୁ ଲାଗିଥିଲା। ତୃତୀୟ ଦିନର ଖେଳ ଏକପାଖିଆ ନୁହେଁ, ବରଂ ଟିମ୍ ଇଣ୍ଡିଆ ପାଇଁ ଏକ ନୂଆ ଆଶା ନେଇ ଆସିଛି। କେହି ବି ଭାବି ନଥିଲେ ଯେ 46 ରନରେ ଅଲ୍ ଆଉଟ୍ ହୋଇଯାଇଥିବା ଭାରତୀୟ ଦଳ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 231 ରନ୍ ସ୍କୋର କରି ମ୍ୟାଚକୁ ନିଜ ହାତମୁଠାକୁ ଆଣିପାରିବ ବୋଲି। ଯେତେବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 402 ରନ୍ ସ୍କୋର କରିଥିଲା ସେତେବେଳେ ଭାରତ ଉପରେ ଚାପ ସ୍ପଷ୍ଟ ଦେଖାଯାଉଥିଲା। କିନ୍ତୁ ଦ୍ୱିତୀୟ ଇନିଂସ ଆରମ୍ଭରେ ରୋହିତ ଶର୍ମା ଏବଂ ୟଶସ୍ୱୀ ଜୟସୱାଲ ଏକ ଭଲ ଓପନିଂ ଷ୍ଟାର୍ଟ ଦେଇଥିଲେ। ରୋହିତ ଶର୍ମା 52 ରନ୍ ଏବଂ ଜୟସୱାଲ 35 ରନ୍ ସ୍କୋର କରି ଆଉଟ୍ ହୋଇଯାଇଥିଲେ। ନ୍ୟୁଜିଲାଣ୍ଡର ସ୍ପିନର ଅଜାଜ ପଟେଲ ହିଁ ଦୁଇ ଜଣଙ୍କୁ ଆଉଟ୍ କରିଥିଲେ। କିନ୍ତୁ ବିରାଟ କୋହଲି ଏବଂ ସରଫରାଜ ଖାନ କ୍ରିଜକୁ ଆସିବା ପରେ ଅସଲି ଗେମ୍ ଷ୍ଟାର୍ଟ ହୋଇଥିଲା। ଆଜି ବିରାଟ କୋହଲି ଯେମିତି ଖେଳୁଥିଲେ ଲାଗୁଥିଲା ଯେମିତି ସେ ଟେଷ୍ଟର ନିଜର 30ତମ ଶତକ ମାରିଥାନ୍ତେ। କିନ୍ତୁ 102ଟି ବଲରେ 70 ରନ୍ ସ୍କୋର କରି ତୃତୀୟ ଦିନରେ ଶେଷ ବଲରେ ସେ ଆଉଟ୍ ହୋଇଯାଇଥିଲେ। ଏହି 70 ରନ୍ ସହ ସେ ଟେଷ୍ଟ କ୍ରିକେଟରେ 9000 ରନ୍ ପୂରଣ କରି ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡଙ୍କ ଉପରେ ଭାରତ ପାଇଁ ଚତୁର୍ଥ ଖେଳାଳି ହୋଇଯାଇଛନ୍ତି। ଅନ୍ୟପଟେ ସରଫରାଜ ଖାନ ଆଜି ପୁରା ଟି20 ମୋଡରେ ବ୍ୟାଟିଂ କରୁଥିଲେ। ସେ ମାତ୍ର 42ଟି ବଲରେ ନିଜର ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। 6ଟି ଚୌକା ଏବଂ 3ଟି ଛକା ମାରି ସରଫରାଜ ନ୍ୟୁଜିଲାଣ୍ଡର ବୋଲରମାନଙ୍କୁ ଚୁପ୍ କରିଦେଇଥିଲେ। ଏହା ସରଫରାଜଙ୍କ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଏବଂ ସେ ଚତୁର୍ଥ ଟେଷ୍ଟରେ ଚତୁର୍ଥ 50 ରନ୍ ସ୍କୋର କରି ନିଜ କ୍ୟାରିୟରକୁ ଆଗକୁ ବଢାଇଛନ୍ତି। ତୃତୀୟ ଦିନର ଖେଳ ଶେଷ ହେବା ବେଳକୁ ଭାରତ 3 ୱିକେଟ୍ ହରାଇ 231 ରନ୍ ସ୍କୋର କରିଥିଲା। ସରଫରାଜ ଖାନ 70 ରନ୍ ଅପରାଜିତ ରହିଛନ୍ତି ଏବଂ ନ୍ୟୁଜିଲାଣ୍ଡ 125 ରନ୍ ଆଗୁଆ ଅଛି। ଏହା ପୂର୍ବରୁ ଯଦି ଆମେ ନ୍ୟୁଜିଲାଣ୍ଡ ବିଷୟରେ କଥା ହେବା ତେବେ ସଚିନ ରବୀନ୍ଦ୍ରଙ୍କ ପ୍ରଥମ ଇନିଂସରେ ଚମତ୍କାର ଶତକ ଏବଂ ଡେଭନ୍ କନମେଙ୍କ 91 ରନ୍ ଦଳକୁ 402 ରନ୍ରେ ପହଞ୍ଚାଇ ପାରିଥିଲା। ସଚିନ ରବୀନ୍ଦ୍ର 157 ବଲରେ 134 ରନ୍ର ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଟିମ୍ ସାଉଦି ମଧ୍ୟ 65 ରନ୍ କରିଥିଲେ। ଭାରତ ପାଇଁ କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇଥିଲା ବେଳେ ବୁମ୍ରା ଏବଂ ଅଶ୍ୱିନ୍ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ତୃତୀୟ ଦିନର ରୋମାଞ୍ଚକର ହାଇଲାଇଟ୍ସ। ଟିମ୍ ଇଣ୍ଡିଆ ଚତୁର୍ଥ ଦିନରେ ନ୍ୟୁଜିଲାଣ୍ଡକୁ କେତେ ରନ୍ର ଲିଡ୍ ଦେବ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଦେଖା ହେବ ଆଉ ଗୋଟେ ଭିଡିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।